ଦର୍ଶକ ବନ୍ଧୁ, ବାଟରେ ଗଲାବେଳେ ଆଖିକୁ ଆସିଗଲା ଏକ ଆଶ୍ରମ, ଯେଉଁ ଆଶ୍ରମର ପ୍ରାକୃତିକ ଶୋଭା ବହୁତ ଆକର୍ଷଣ କଲା। ଇଚ୍ଛା ହେଲା ସେ ଆଶ୍ରମକୁ ଟିକେ ପଶିଯିବା ପାଇଁ। ତ ପ୍ରକୃତି ସବୁ ସ୍ଥାନରେ ତା'ର ପ୍ରାକୃତିକ ରୂପଚିତ୍ର ସଜାଇ ରଖିଥାଏ ତା ପୃଷ୍ଠରେ ବଞ୍ଚୁଥିବା ଜୀବଜଗତ ପାଇଁ। ବିଭିନ୍ନ ସ୍ଥାନରେ ଏହାର ରୂପଚିତ୍ର ଭିନ୍ନ ଭିନ୍ନ, ମାତ୍ର ମଣିଷ ବୁଝିପାରେ ନା ପ୍ରକୃତିର ଗଚ୍ଛିତ ସମ୍ବଳ ଯେ ତାରି ଉପଯୋଗ ଓ ଉପଭୋଗ ପାଇଁ। ତେବେ ଦେଖାଯାଇଛି ଯେ ଆମ ସାଧୁସନ୍ଥମାନେ ପ୍ରକୃତିର ଏହି ରୂପକୁ ଠିକ୍ ବୁଝିଥିଲେ, ଆଉ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନରେ ସେମାନଙ୍କର ସାଧନା ପୀଠ ଗଢ଼ିଥିଲେ। ଏବେ ଆମେ ଆସିଯାଇଛେ ଏପରି ଏକ ସ୍ଥାନକୁ, ଯାହାର ନାମ ବଳରାମ ମଠ। ଏହିଟି ଝଙ୍କଡ଼ ପ୍ରଗଣାଭୁକ୍ତ ଗୋଷ୍ଠୀ ମଲ୍ଲିକାପୁର ଗାଁ ନିକଟରେ ଅବସ୍ଥିତ। ସ୍ଥାନଟିର ଶୋଭା ଏତେ ଚିତ୍ତାକର୍ଷକ ଯେ ଆପଣ ଏହି ବାଟ ଦେଇ ଯାଉଥିବା ବେଳେ ନିଶ୍ଚୟ ଇଚ୍ଛା କରିବେ ଏହି ସ୍ଥାନରେ ଟିକେ ବସିଯିବା ପାଇଁ। ଲୋକ କାହାଣୀକୁ ପାଥ୍ୟ କରି କୁହାଯାଏ ଯେ ଓଡ଼ିଶାର ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ଶ୍ରେଷ୍ଠ ସାଧକ ବଳରାମ ଦାସ ଏହି ସ୍ଥାନକୁ ଆସି ସାଧନାରତ ଥିଲେ, କିମ୍ବା ତାଙ୍କର ଜଣେ କେହି ଭକ୍ତ ଏହି ସ୍ଥାନରେ ମଠଟିଏ ନିର୍ମାଣ କରି ବାବାଙ୍କ ନାମରେ ଉତ୍ସର୍ଗ କରିଦେଇଛନ୍ତି। ଏଣୁ ଏହାର ନାମ ବଳରାମ ମଠ। ତେବେ ସେ ଯାହା ହେଉନା କାହିଁକି, ଏହି ସ୍ଥାନଟି ଏତେ ଶାନ୍ତି ପ୍ରଦାୟକ ଯେ ଆପଣ ଥରେ ଏଠାକୁ ଆସିଲେ ଏହି ସ୍ଥାନଟି ଉପଭୋଗ କରିପାରିବେ, ଆଉ ଆପଣ ଏଠାକୁ ଆସିଲେ ଅନୁଭବ କରିବେ ଏ ସ୍ଥାନର କେତେ ମାହାତ୍ମ୍ୟ। ସାଧନାର ପୀଠ ସାଧିଛି ତା ସ୍ଥାନେ, ଶାନ୍ତି ସଞ୍ଜୀବନୀ ମନ୍ତ୍ର କ୍ଳାନ୍ତ ମନରେ ଶାନ୍ତି ଭରିଦିଏ, ବୁଝିବାକୁ ଅଛି ମାତ୍ର। ସାଧୁର ସାଧନା ବ୍ୟର୍ଥ ହୁଏ ନାହିଁ ଜନମଙ୍ଗଳ ପାଇଁ। ନମସ୍ତେ ହେ ସାଧୁ ତୁମ ଚରଣରେ ମଥା ଜୟ ମଥା ଯାଏ ଆମ ନଇଁ। ଦେଖନ୍ତୁ, ଏ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରାଣୀ କିଭଳି ବିଶ୍ରାମ ନେଇଛନ୍ତି। ଏ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ପ୍ରଭାବରେ ପ୍ରାଣୀମାନେ ଆସି ଏହି ଶାନ୍ତ ଶୀତଳ ସ୍ଥାନରେ ବିଶ୍ରାମ ନେଇଛନ୍ତି ଏବଂ ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠି ଥରେ ଆସିଲେ ନିଶ୍ଚିନ୍ତ ଭାବରେ ଆପଣ ଏହି ସ୍ଥାନରେ ବସିଲେ ଜାଣିପାରିବେ ଯେ ସାଧକମାନଙ୍କର ସାଧନା ସ୍ଥଳୀ କେତେ ଶାନ୍ତି ଦେଇପାରେ। ତ ଆମେ ଏଠି ଆସିଯାଇଛୁ ଏବଂ ଏ ସ୍ଥାନଟିକୁ ଉପଭୋଗ କରୁଛୁ। ଜୟ ବଳରାମ ବାବା।